ଦେଖି ଦେଖି ତୋ ବାପ ଘରେ ତ କି ଶାଢୀ ନେଇ ଆସିଛୁ? କଣ ତୋ ବାପ ଘରେ ତ ଏଇ ଶସ୍ତା ଶାଢୀ ନେଇକି ଆସିଛୁ? ପ୍ଲିଜ ମା ବନ୍ଦ କରନ୍ତୁ, ଶାଢୀ ଫୋପାଡନ୍ତୁନି ପ୍ଲିଜ। ଦେଖି ଦେଖି ତମେ କି ଶାଢୀ ଆଣିଛ? ଏ ଶସ୍ତା ଶାଢୀ ଆମ ଘରେ ଚାକରାଣୀ ବି ପିନ୍ଧନ୍ତିନି। ଉର୍ମି, ତମେ ତ ନ କହି ବହୁତ କଥା କହିଦେଲଣି। ଆରେ ବା, ଏଇ ଶାଢୀଟା ତ ବହୁତ ଭଲ ଲାଗିଛି। ମୁଁ ଏଇଟା ଭୋଜିରେ ପିନ୍ଧିବି। ହଁ ରେ ମା, ତୁ ପିନ୍ଧିବୁ। ଉର୍ମି, ସେ ଶାଢୀ ଯୋଉଠି ଥିଲା ନେଇ ସେଇଠି ରଖିଦିଅ। ମୋ ଇଚ୍ଛା, ମୁଁ ପିନ୍ଧିବି, ମୁଁ ରଖିବିନି। ତମେ ତ ଆଉ ଟିକେ ପୂର୍ବରୁ କହୁଥିଲ ତମ ଘରର ଚାକରାଣୀ ବି ଏଇ ଶାଢୀ ପିନ୍ଧନ୍ତିନି, ତମେ ପିନ୍ଧୁଛ। କଣ ତମେ ଭାଉଜ? ପ୍ଲିଜ ଏମିତି ବନ୍ଦ କର। ତମେ ଯଦି ଶାଢୀ ନେଇକି ତମ ଶାଶୁ ଘରକୁ ଯାଇଥାନ୍ତ, ସେଠି ତମ ନଣନ୍ଦ ଆଉ ତମ ଶାଶୁ ଯଦି ତମକୁ ଏମିତି କହିଥାନ୍ତେ, ତମକୁ କେମିତି ଲାଗିଥାନ୍ତା? ଭାଉଜ, ମୋର ଭୁଲ ହେଇଗଲା। ମୁଁ ଏମିତି ତମକୁ କହିବାର ନଥିଲା। ଭିଡିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବାକୁ, ସବସ୍କ୍ରାଇବ କରିବାକୁ ଜମା ଭୁଲିବନି। ଆମେ ପୁଣି ଦେଖା ହବ ଗୋଟେ ନୂଆ ଭିଡିଓ। ସେ ରହିଲୁ। ଜୟ ଜଗନ୍ନାଥ।